ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ି ଜବ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ସମସ୍ତେ ଭାରତୀୟ ନୌସେନା ପକ୍ଷରୁ 230ଟି ପଦବୀ ପାଇଁ ନିଯୁକ୍ତି ବାହାରିଛି, ତାହାକୁ ଦେଖିଦେବା। ତ ଏଥିରେ ବୟସ ସୀମା 18ରୁ 24 ବର୍ଷ ପର୍ଯ୍ୟନ୍ତ ରହିଛି ଏବଂ ଯେଉଁଠିକି ଅଫଲାଇନ୍ରେ ଆପଣ ଆବେଦନ କରିପାରିବେ। ତ ଜଣେ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିବା ପାଇଁ ତାଙ୍କର କ'ଣ କ'ଣ, ସେ କିପରି ଏଲିଜିବଲ୍ ଏଥିରେ ଆପ୍ଲାଏ କରିବା ପାଇଁ ବା ଆପ୍ଲାଏ କରିବାର ମେଥଡ଼ କ'ଣ କ'ଣ ରହିବ, ସେସବୁ ବିଷୟରେ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ। ଏବଂ ଯଦି ଆପଣଙ୍କୁ ଆମର ଇଏ ଭିଡ଼ିଓ ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ତ ଚାଲନ୍ତୁ ଦେଖିଦେବା, ତ କେଉଁ କେଉଁ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍। ତ ପ୍ରଥମେ ଦେଖିବା, ଏହା ହେଉଛି ଇଣ୍ଡିଆନ୍ ନେଭି ତରଫରୁ ଗୋଟେ ବଡ଼ ନିଯୁକ୍ତି ଏବଂ ଏଥିରେ ପୋଷ୍ଟ ରହିଛି 230ଟି ପୋଷ୍ଟ। ଏବଂ ଏଥିରେ ଲୋକେସନ୍ କଥା ଯଦି ଦେଖିବା, ତ ଏହା ଅଲ୍ ଓଭର୍ ଇଣ୍ଡିଆ କୋଷ୍ଟାଲ ଏରିଆମାନଙ୍କୁ ରହିବା। ଏବଂ ଏହାକୁ ଆପଣ, ମେନ୍ କଥା, ଏଥିରେ ଆପଣ ଅଫଲାଇନ୍ରେ ଆବେଦନ କରିପାରିବେ। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହାର ୱେବସାଇଟ୍, ଅଫିସିଆଲି ୱେବସାଇଟ୍କୁ ମଧ୍ୟ ଯାଇ, ଯେଉଁଟାକି www.indiannavy.nic.inରେ ଯାଇ ତା'ର ଡିଟେଲ୍ ଆପଣ ମଧ୍ୟ ଚେକ୍ କରିପାରିବେ। ଏବଂ ଏଥିରେ କ'ଣ କ'ଣ, ଏଥିରେ ଆପ୍ଲାଏ କରିବାର ଓପନିଂ ଡେଟ୍ ଏବଂ ଲାଷ୍ଟ ଡେଟ୍ କେବେ ରହିଛି, ଚାଲନ୍ତୁ ଦେଖିଦେବା। ତ ଏଥିରେ ଆପ୍ଲାଏ କରିବାର ଓପନିଂ ଡେଟ୍ ରହୁଛି 10 ସେପ୍ଟେମ୍ବର ଏବଂ ତା'ର ଲାଷ୍ଟ ଡେଟ୍ ରହୁଛି 23 ସେପ୍ଟେମ୍ବର। ଏବଂ ଏଥିରେ ଏଜ୍ ଲିମିଟ୍ କେତେ ମାଗିଛି? ତ ମୁଁ ଆଗରୁ କହିଛି, ତ ଏଥିରେ ବୟସ ସୀମା 18ରୁ 24 ବର୍ଷ ମଧ୍ୟରେ କହିଛି। ତ ଯେଉଁମାନଙ୍କର ବୟସ 18ରୁ 24 ବର୍ଷ ମଧ୍ୟରେ, ସେଇ କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଏହା 230ଟି ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ, ଯେଉଁଟାକି ଅଲ୍ ଓଭର୍ ଇଣ୍ଡିଆ ରହିଛି। ଅଲ୍ ଓଭର୍ ଇଣ୍ଡିଆରେ 230ଟି ପୋଷ୍ଟ ପାଇଁ। ଏବଂ ଏଥିରେ ଏଥିରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବା ପାଇଁ ତାଙ୍କର କ୍ୱାଲିଫିକେସନ୍ କ'ଣ କ'ଣ ରହିବା ଜରୁରୀ? ତ କହିଛି, ଏଥିରେ ଆପ୍ଲାଏ କରିବା ପାଇଁ କ୍ୟାଣ୍ଡିଡେଟ୍ ମଷ୍ଟ ବି 10th pass କରିଥିବା ଜରୁରୀ ଏବଂ ITI course କରିଥିବା ଜରୁରୀ ଗୋଟେ ରିକଗ୍ନାଇଜ୍ଡ ୟୁନିଭର୍ସିଟିରୁ। ଏବଂ ଏଥିରେ ଆପ୍ଲିକେସନ୍ର ଫିସ୍ କ'ଣ ରହିବ ନା, ଯେଉଁମାନେ ଜେନେରାଲ, OBC, EWS, female, ସେମାନଙ୍କୁ କୌଣସି ଆପ୍ଲାଏ କରିବାର ଫିସ୍ ଦେବା ପାଇଁ ପଡ଼ିବ ନାହିଁ। ତ ଏମାନଙ୍କର ଆପ୍ଲିକେସନ୍ ଫିସ୍ ନିଲ୍ ରହିବ। ଠିକ୍ ସେହିପରି ଏଥିରେ ସିଲେକ୍ସନ୍ର ପ୍ରୋସେସ୍ କ'ଣ ରହିବ ଦେଖିବା। ତ ଏଥିରେ ସିଲେକ୍ସନ୍ର ପ୍ରୋସେସ୍ ରହିବ, ଏଥିରେ ପ୍ରଥମେ ରିଟେନ୍ ଏକ୍ଜାମ୍ ହେବ, ତାପରେ ଫିଜିକାଲ୍ ଟେଷ୍ଟ ହେବ, ତାପରେ ଟ୍ରେଡ୍ ଟେଷ୍ଟ, ଇଣ୍ଟରଭ୍ୟୁ, ସବା ଲାଷ୍ଟରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏବଂ ଏଥିରେ ଆପ୍ଲାଏ କରିବା ବେଳେ ଏଥିରେ ତ ଅଫଲାଇନ୍ରେ ଆପ୍ଲାଏ କରିପାରିବେ। ତ ଅଫଲାଇନ୍ରେ ଆପ୍ଲାଏ କଲାବେଳେ ଏହି ଡକୁମେଣ୍ଟମାନଙ୍କୁ ଆପଣ ନିଶ୍ଚିତ ଭାବରେ ଆଟାଚ୍ କରିବେ, ଯେପରିକି ଆପଣଙ୍କର educational qualification certificate, caste certificate, birth certificate, ଆଇଟିଆଇର marksheet plus certificate, Covid vaccine ନେଇଛନ୍ତି କି ନାହିଁ ତାହାର ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ତାପରେ ପାନ୍ କାର୍ଡ଼, ଆଧାର କାର୍ଡ଼ କମ୍ପଲସରି, ତାହାକୁ ନିଶ୍ଚିତ ଭାବରେ ଆଟାଚ୍ କରିବେ। ଏବଂ ତା ସହିତ ଆପଣ ଯଦି NCC କିମ୍ବା ସ୍ପୋର୍ଟସରେ କିଛି ସାର୍ଟିଫିକେଟ୍ ରଖିଛନ୍ତି, ତାହାକୁ ମଧ୍ୟ ଆପଣ ଆଟାଚ୍ କରିବେ। ଏବଂ ଏହାକୁ ଆପଣ ଅଫଲାଇନ୍ ତ ଆବେଦନ କରିବେ ଏବଂ ଏହାର ଯେ ୱେବସାଇଟ୍କୁ ମଧ୍ୟ ଆପଣ ଯାଇ ଆଉ ଥରେ ଚେକ୍ କରିପାରିବେ। ତ ଆପଣଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।